ଲୋକେ ଭାବନ୍ତି ଚାଷୀ ବହୁତ ପଇସା କମାଏ। ଏଇ ପାଣିରେ କେବଳ ପରିବା ଧୋଉନି, ମୋ ବାପାଙ୍କ ସ୍ୱପ୍ନ ବି ଧୋଇ ହେଇଗଲା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଢେର ସାରା ସଦସ୍ୟ ମୁଁ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍ ଡେ 9କୁ। ସାଙ୍ଗମାନେ ଜାଣିଛନ୍ତି, ମୋର କେହି ବି କ୍ଲୋଜ୍ ଫ୍ରେଣ୍ଡ ଏମିତି ନାହାନ୍ତି ଯାହାକୁ ମୋ ଦୁଃଖ ଷ୍ଟ୍ରଗଲର କାହାଣୀ ସେୟାର କରିଦେବି। ଆପଣମାନଙ୍କୁ ମୁଁ ମୋର ପରିବାର ବୋଲି ଭାବି। ମୋ ମତରେ ନାରୀ ଯେଉଁ ହାତରେ ଚୁଲି ଫୁଙ୍କିପାରେ, ସେଇ ହାତରେ କଲମ ବି ଧରିପାରେ, ଆଉ ସେଇ ହାତରେ ସେ ବିଲର କାମ ବି ବୁଝିପାରେ, ଆଉ ସେଇ ହାତରେ ସିଷ୍ଟମ୍ ପାଖରେ ବସି ମାଆ ମାନଙ୍କର ଡାଟା ବି ଏଣ୍ଟ୍ରି କରିପାରେ। ଆମର ଦେଖନ୍ତୁ ଗାଈ ଗୋରୁ ନାହାନ୍ତି, କିନ୍ତୁ ତଥାପି ମୋତେ ଯେଉଁଠି ଗାଈ ଗୋରୁ ଦେଖିଲେ ବହୁତ ଖୁସି ଲାଗେ। ବେଳେବେଳେ ଲାଗନ୍ତି ଏମାନେ କେତେ ନିଜର ଆଉ କେତେ ବିଶ୍ୱସ୍ତ। ପରିବାରକୁ ଆସୁଥିବା ବିପଦ କାଟିବାର କ୍ଷମତା ଏମାନଙ୍କର ଅଛି। ଯେହେତୁ ମୁଁ ଜଣେ ଗାଁର ଝିଅ, ତେଣୁକରି ଗାଁର ପରିବେଶ, ପ୍ରକୃତି, ଗଛଲତା ଏଇସବୁ ବିଷୟରେ ମୋ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ନାରୀ ଶକ୍ତିକୁ ସପୋର୍ଟ କରନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟି ଦେଖିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ବାଏ ବାଏ।